ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁର କରିଛି। ଏହାପରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହ ଦ୍ୱାର ସମ୍ମୁଖରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦୀପ ଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। 650 ଶଯ୍ୟା ବିଶିଷ୍ଟ ଏହି ଅଧ୍ୟାପନା ହସ୍ପିଟାଲ ପାଇଁ 224.55 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 36 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ବିଶ୍ୱସ୍ତରୀୟ ଐତିହ୍ୟ ସହର ପରେ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ସହରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବାରୁ ଦୀପ ଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଛି। ସେପଟେ ମେଡିକାଲ କଲେଜ ହେଲେ ଏହା ଲୋକମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ପ୍ରେସମିଟ୍ରେ କହିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଏଇଟା ବହୁତ ଦିନର ଆବଶ୍ୟକତା ଆଜି ପୂରଣ ହେବାକୁ ଯାଉଛି। ପୁରୀ ଲୋକଙ୍କ ପାଇଁ ଆମର କଟକ ମେଡ଼ିକାଲ ଗୋଟେ ସରକାରୀ ମେଡ଼ିକାଲ କଲେଜ କେବଳ ଥିଲା, ଆଉ ଭୁବନେଶ୍ୱର ଯେତେ ମେଡ଼ିକାଲ ଅଛି ସବୁ ଘରୋଇ, ସେଠି ବି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ, ସାଧାରଣ ଲୋକ ସେଠି ଦେବା ସମ୍ଭବ ନୁହେଁ। ତେଣୁ ପୁରୀ ଲୋକ ଯିବା ପାଇଁ 90 କିଲୋମିଟର ପଡ଼ୁଥିଲା, ଆଜି ପୁରୀରେ ମେଡ଼ିକାଲ କଲେଜ ର ସ୍ୱପ୍ନ ପୂରଣ ହେବା ପରେ ସେ ପୁରୀବାସୀ ଅଧିକ ଉତ୍ତମ ଏବଂ ତ୍ୱରିତ ସ୍ୱାସ୍ଥ୍ୟ ବ୍ୟବସ୍ଥା 3 ତାରିଖ 7 ପାଇପାରିବେ।